ସଂସଦରେ 34 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଜରୁରୀକାଳୀନ ପାଣ୍ଠି ପାଇଁ 30,000 କୋଟି, କରଦାତାଙ୍କ ପାଇଁ ଟିକସ ହାର ଅପରିବର୍ତ୍ତିତ। ବଜେଟ୍ରେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନାର ଶୁଭାରମ୍ଭ। ଯୋଜନା ପାଇଁ 64,180 କୋଟି ବ୍ୟୟବରାଦ। କରୋନା ସମୟରେ ଅନେକଙ୍କୁ କରିଛି ସହାୟତା ଆତ୍ମନିର୍ଭର ଭାରତ। ସାଧାରଣ ବଜେଟ୍ରେ ରେଳବାଇକୁ 1,10,055 କୋଟିର ଆବଣ୍ଟନ। ମେଟ୍ରୋ ପ୍ରୋଜେକ୍ଟକୁ ଦିଆଯିବ ପ୍ରୋତ୍ସାହନ। ଇଷ୍ଟ କୋଷ୍ଟ କରିଡର, ନର୍ଥ ସାଉଥ୍ କରିଡର ପାଇଁ ଘୋଷଣା। ବଜେଟ୍ରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏମ୍ଏସ୍ପି ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ଦେଢ଼ ଗୁଣା କରିବାକୁ ପ୍ରୟାସ। ଚାଷୀଙ୍କ ଆୟ 2 ଗୁଣା କରିବାକୁ ଲକ୍ଷ୍ୟ। ବଜେଟ୍ରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବଡ଼ ଘୋଷଣା। ଦେଶରେ ଖୋଲାଯିବ 100ରୁ ଅଧିକ ସୈନିକ ସ୍କୁଲ। ଆଦିବାସୀ ଅଞ୍ଚଳରେ ନିର୍ମାଣ ହେବ 750 ଏକଲବ୍ୟ ମଡେଲ ସ୍କୁଲ। କରୋନା ଭ୍ୟାକ୍ସିନ୍ ପାଇଁ 35,000 କୋଟି ବ୍ୟୟବରାଦ। ବଜେଟ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ବଜେଟ୍ର ମୂଳ ସିଦ୍ଧାନ୍ତ ବିକାଶ ପାଇଁ ନୂତନ ସୁଯୋଗ ଓ ନୂଆ ସମ୍ଭାବନା ସୃଷ୍ଟି କରିବା। ଯୁଗାନ୍ତକାରୀ ବଜେଟ୍ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ସିଂହଭାଗ ମିଳିବା ନେଇ ଆଶା ବ୍ୟକ୍ତ କଲେ। ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଭାରତୀୟ ସେନାର ଉପମୁଖ୍ୟ ନେଲେ ଦାୟିତ୍ୱ। ପ୍ରଥମ ଓଡ଼ିଆ ଭାବେ ଭାରତୀୟ ସେନାର ଉପମୁଖ୍ୟ। କଟକ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ଜଳିଲା ମେଡିକାଲ ବିଲ୍ଡିଂ। କାର୍ ସ୍ପଷ୍ଟ, ନିଆଗର 5ଟି ଟିମ୍ ମୁତୟନ। ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର।